ଏଇଟା ଆମର ହଜାରେ 5,000-6,000 ସଂଖ୍ୟାରେ ହେଉଥିଲା, କିନ୍ତୁ ଏଥର ଆମେ ବି ନିଜେ ଉପଲବ୍ଧି କରୁଛୁ ବର୍ତ୍ତମାନ କରୋନା ଯେଉଁ ଟେପାର ତାକୁ କାୟା ବିସ୍ତାର କରୁଛୁ, ତେଣୁ ଆମକୁ ଯେହେତୁ ବିଧି ରକ୍ଷା କରିବା ପାଇଁ ଏଥର 108 ମହିଳା 108 ମହିଳା କଳ ହେଉଥିଲା, ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି କରାଉଛୁ, ଆଉ ତେଣୁ ମନର ଭିତରେ ଦୁଃଖ ହେଉଛି, କିନ୍ତୁ କ'ଣ କରାଯିବ, ସମୟକୁ ନେଇକି ଆମକୁ ଚାଲିବ। ଆୟୋଜନ ଅଛି, ଆଉ ତ ବର୍ତ୍ତମାନ ତ ସବୁ ତ ବନ୍ଦ ହେଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ, କେବଳ ହନୁମାନ ଚାଳିଶା ପାଠ କାଲି 108 ହବ, 108 ହନୁମାନ ଚାଳିଶା ପାଠ ହବ, ତା ପର୍ଯ୍ୟପୂର୍ଣ୍ଣ ହଉଛି ହବ। ଜୟ ଶ୍ରୀରାମ। ଆଜି 31ତମ ରାମନବମୀ ଭଦ୍ରକରେ କରୋନା କଟକଣା ମଧ୍ୟରେ କଳସ ଶୋଭାଯାତ୍ରା ପାଳନ ହୋଇଛି। ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଆମେ କଠୋର ଭାବେ ମାନିଛୁ, ଏବଂ ତା ସହିତ ମାଆମାନଙ୍କର ଯେଉଁ କଳସ ଶୋଭାଯାତ୍ରା ଥିଲା, ଯେଉଁଠି 108 କଳସ ଶୋଭାଯାତ୍ରା ଆମର ହୁଏ, ଆଜି ତାକୁ କମେଇ ଆମେ 108 କଳସ ଯାତ୍ରା 3ଟି ଫେଜ୍ରେ କରି ଶୃଙ୍ଖଳିତ ଭାବରେ ଭଦ୍ରକ ରାମନବମୀର କଳସ ଶୋଭାଯାତ୍ରାକୁ ସମାପନ କରିଛୁ। ଏବଂ ଏଇ ଯେଉଁ ଦ୍ୱିତୀୟ ଲହରୀରେ ମହାପ୍ରଭୁ ଶ୍ରୀରାମଙ୍କ ପାଖରେ ଆମର ପ୍ରାର୍ଥନା, ସାରା ବ୍ରହ୍ମ ଜଗତକୁ ଏ କରୋନା ମହାମାରୀରୁ ପ୍ରଭୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ। ଦେଖନ୍ତୁ, ଏ ବର୍ଷ COVID-19ର ଅବସ୍ଥା ଯେମିତିକା ଅଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ହୋଇଥିଲା, ସେଇ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଛୁ, ଏବଂ ଆମକୁ ଯେଉଁମାନେ ଆୟୋଜନକାରୀ ଆଜି କଳସ ଯାତ୍ରାରେ, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ଅତି ଶୃଙ୍ଖଳାର ସହିତ ଆମେ ବର୍ତ୍ତମାନ ଆଜିର ଯେଉଁ କଳସ ଯାତ୍ରା ଥିଲା ତାକୁ ଆମେ ସମାପନ କରିଛୁ। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି, ଅଫିସରମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅଘଟଣକୁ ଆମେ ଦେଖିବାକୁ ପାଇନାହୁଁ, ଏବଂ ଅତି ଶୃଙ୍ଖଳାର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଆମେ ନେଇପାରିଛୁ। ଦେଖନ୍ତୁ, ଆମ ପାଖରେ ଫୋର୍ସର ଯାହା କିଛି ବି ରହିଛି, ଏବଂ ଫୋର୍ସ ମଧ୍ୟ ଆମର ଅନତି ଦୂରରେ ମଧ୍ୟ ଫୋର୍ସ ରଖାଯାଇଛି, ତେବେ ଫୋର୍ସର ସଂଖ୍ୟା ବର୍ତ୍ତମାନ ଆମ ପାଖରେ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ରଖାଯାଇଛି। ଅଫିସର ମଧ୍ୟ 30ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଏ କଳସ ପ୍ରସେସନରେ ଆଜି ଡ୍ୟୁଟି କରୁଥିଲେ। ଏହା ବ୍ୟତୀତ ଆମ ପାଖରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ରହିଛନ୍ତି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ରହିଛି।